ଘରେ ବଢ଼ୁଥିବା ଋଣକୁ ନେଇ ଆପଣ ଚିନ୍ତିତ କି? ତେବେ ଏଥିପାଇଁ ଘରେ ଥିବା ଏହି ଜିନିଷକୁ ଖୁବ୍ ଶୀଘ୍ର କାଢ଼ି ଦିଅନ୍ତୁ। ଋଣ କେତେବେଳେ ହୋଇଥାଏ? ଯେତେବେଳେ ଆମର ଇନକମ୍ ଠାରୁ ଆମର ଖର୍ଚ୍ଚ ଅଧିକା ହୋଇଥାଏ, ସେତେବେଳେ ଆମେ ଋଣ କରିଥାନ୍ତି। ଲୋକେ ବଞ୍ଚିବା ପାଇଁ ପ୍ରତିଦିନ କିଛି ନା କିଛି କାମ କରୁଛନ୍ତି। ଟଙ୍କା ଆସିଲା ପରେ କାହା ଘର ସୁରୁଖୁରୁରେ ଚାଲୁଛି ତ କାହା ଘରେ ଟଙ୍କାକୁ ନେଇ ଅସୁବିଧା ଦେଖାଦେଉଛି। ମଣିଷର ଆୟଠାରୁ ଖର୍ଚ୍ଚ ପରିମାଣ ଅଧିକ ହେଲେ ତାକୁ ଅନ୍ୟ କାହାଠାରୁ ଧାର ବା କରଜ କରିବାକୁ ପଡ଼ିଥାଏ। ହେଲେ ଏହା ସବୁବେଳେ ଦେଖା ଦେଇନଥାଏ। ଜୀବନର କିଛି ସମୟରେ ଏହା ପରିଲକ୍ଷିତ ହୋଇଥାଏ। ଗୀତା ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଧାର କରଜ କରିଥାଏ, ସେ ବ୍ୟକ୍ତି ଦୁନିଆର ସବୁଠାରୁ ବଡ଼ ଦୁଃଖୀ। ଆପଣ ବି ଯେତେବେଳେ ଧାର କରିଥିବେ କି କରଜ କରିଥିବେ, ସେତେବେଳେ ଆପଣ ସବୁବେଳେ ଟେନସନ୍ରେ ରହୁଥିବେ। କେମିତି ତାକୁ ପଇସା ଦେବେ, କେମିତି କ'ଣ କରିବେ, ସବୁବେଳେ ମାଇଣ୍ଡ ଆପଣଙ୍କର ଅପସେଟ୍ ଥିବ। ସେଥିପାଇଁ ଆପଣଙ୍କ ଘରେ ଏମିତି କିଛି ଜିନିଷ ଅଛି, ଯାହାକୁ ଆପଣ ବାହାର କରିଦେଲେ ଆପଣଙ୍କ ଘର ଧାର କରଜ ଠାରୁ ବଞ୍ଚିପାରିବେ। ବାସ୍ତୁ ଅନୁସାରେ ଘରେ ଯଦି ଆଜ୍ୟ ବାଜ୍ୟ ଜିନିଷ ରହିଛି, ତେବେ ଏହା ଦାରିଦ୍ରତା ବୃଦ୍ଧି କରିଥାଏ। ଏଥିପାଇଁ ଘରେ ପୁରୁଣା ଚିରା ଫଟା ଜିନିଷ, ଯେମିତିକି ଚପଲ, କପଡ଼ା ଆଦି ଜିନିଷ ନ ରଖିବା ଉଚିତ। ଜାଣନ୍ତୁ କରଜରୁ କେମିତି ମୁକ୍ତି ପାଇପାରିବେ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ। ପ୍ରଥମ କାରଣ, ବାସ୍ତୁ ଅନୁସାରେ ଘରେ ଯଦି ଭାଙ୍ଗି ଯାଇଥିବା କାଚ ଜିନିଷ କିମ୍ବା ଭଙ୍ଗା ଦର୍ପଣ ଅଛି, ତେବେ ତାକୁ ଜଲ୍ଦି ଫୋପାଡ଼ି ଦିଅନ୍ତୁ। କୁହାଯାଏ, ଭାଙ୍ଗି ଯାଇଥିବା କାଚ ଦାରିଦ୍ର୍ୟତାକୁ ବୃଦ୍ଧି କରିଥାଏ। ଦ୍ୱିତୀୟ କାରଣ, କାମ କରୁନଥିବା ବେକାର ଇଲେକ୍ଟ୍ରୋନିକ୍ ଜିନିଷ ରଖିବା ଅଶୁଭ କୁହାଯାଏ, କାରଣ ଏହା ପରେ ନେଗେଟିଭ୍ ଶକ୍ତି ପ୍ରଦାନ କରିଥାଏ। ଏହାକୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ। କାରଣ 3, ସେହିପରି ଭଙ୍ଗା ବାସନ ମଧ୍ୟ ଘରେ ରଖିବା ଅଶୁଭ। ଯଦି ଘରେ ଭଙ୍ଗା ପ୍ଲେଟ୍, କପ୍ ବା ଚେପା ବାସନ ଅଛି, ତେବେ ତାକୁ ତୁରନ୍ତ ଘରୁ ହଟାନ୍ତୁ। କାରଣ ନମ୍ବର 4, ବାସ୍ତୁଶାସ୍ତ୍ର ଅନୁସାରେ ଭାଙ୍ଗି ଯାଇଥିବା କି ବ୍ୟବହାର ହୋଇ ଖରାପ ହୋଇଥିବା ଝାଡ଼ୁ ନ ରଖିବା ଉଚିତ। କୁହାଯାଏ, ଏପରି ଝାଡ଼ୁ ରଖିବା ଦ୍ୱାରା ଘରେ ଲକ୍ଷ୍ମୀ ମା ଆଗମନ ହୋଇନଥାଏ। କାରଣ ନମ୍ବର 5, ଆପଣଙ୍କ ଘରେ ଯଦି ପୁରୁଣା ଫଟୋ ଭାଙ୍ଗି ଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଫଟୋ ଘରେ ଅଛି, ତେବେ ତାକୁ ଘରୁ ଜଲ୍ଦି କାଢ଼ି ଦିଅନ୍ତୁ। ଏହା ଆପଣଙ୍କୁ ଆଗକୁ ବଢ଼ାଇବାକୁ ଦେବ ନାହିଁ।